Update. ଓଲିଉଡ଼ର ଆଗଧାଡ଼ିର ନାୟିକା ବର୍ଷା ପ୍ରିୟଦର୍ଶନୀ, ଅନୁଭବ, ସବ୍ୟସାଚୀ, ଅରିନ୍ଦମ, ବୋଧାଦିତ୍ୟ, ସିଦ୍ଧାନ୍ତ ମହାପାତ୍ର, ପୁପିନ୍ଦରଙ୍କ ଭଳି ଅନେକ କଳାକାରଙ୍କ ସହିତ ଫିଲ୍ମ କରିସାରିଛନ୍ତି ବର୍ଷା। ଭିନ୍ନ ଭିନ୍ନ ତାରକାଙ୍କ ସହ ଫିଲ୍ମ କରି ଦର୍ଶକଙ୍କ ମନ ଜିଣିପାରିଛନ୍ତି ବର୍ଷା। ଓଲିଉଡ କୁଇନ୍ ବର୍ଷା ବାବୁସାନ ଏବଂ ଅମ୍ଲାନଙ୍କ ସହ ଆଗରୁ କେବେ ବି ଫିଲ୍ମ କରିନାହାନ୍ତି, ତେବେ ଏହି ଦୁଇ ତାରକାଙ୍କ ମଧ୍ୟରୁ ବର୍ଷାଙ୍କ ସହ କେଉଁ ଯୋଡ଼ିଟି ଭଲ ଲାଗିବ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.